ନମସ୍କାର। ଆଜି ଶ୍ରୀକ୍ଷେତ୍ରର କଥା ଆମକୁ କହିଲା ବେଳକୁ ଏଇ ଯେଉଁ ସବୁ ନୀତି କାନ୍ତି ଭ୍ରଷ୍ଟାଚାର ଯେଉଁ ସେବାୟକମାନେ କରନ୍ତୁ, ସେବାୟତମାନେ କରନ୍ତୁ, ବାଡ଼ଗ୍ରାହୀମାନେ କରନ୍ତୁ, ଖୁଣ୍ଟିଆ ସେବକମାନେ କରନ୍ତୁ, ଭୋଇ ସେବକମାନେ କରନ୍ତୁ, ପ୍ରତିହାରୀ ସେବକମାନେ କରନ୍ତୁ, ପୂଜା ପଣ୍ଡିଆଡ଼ି ପଣ୍ଡାମାନେ କରନ୍ତୁ, ଏଇସବୁ ଜିନିଷ ବଡ଼ ଦୁଃଖଦାୟକ ଜିନିଷ ଆଉ ଭକ୍ତର ମନରେ ଗୋଟେ କୁଠାରଘାତ ସୃଷ୍ଟି କରୁଛି। ଦେଖନ୍ତୁ, ଆଜି ପ୍ରଭୁଙ୍କର ରଥଯାତ୍ରା ଏହା 12 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳିଆର ଭୁଜ, ଭଗିନୀ ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂରତି ଆଜି ନବଦିନ ଯାତ୍ରା ଉପଲକ୍ଷେ ସେ ଯିବେ, ମାନେ କର୍ମ ବେଦୀରୁ ଜନ୍ମବେଦୀକି ତାଙ୍କ ମାଆଙ୍କ ଘରକୁ ଯିବେ ବୁଲିବା ପାଇଁ। ତେଣୁ ମୁଁ ସମସ୍ତ ପ୍ରଶାସନଙ୍କଠୁ ଆରମ୍ଭ କରି ମାନେ ଯେଉଁମାନେ ଅଛନ୍ତି ସେବକ ପଣ୍ଡା ପଡ଼ିଆରୀଠୁ ଆରମ୍ଭ କରି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବଳଦେବଙ୍କର ବାଡ଼ଗ୍ରାହୀ, ମା ସୁଭଦ୍ରାଙ୍କର ସୁଦର୍ଶନଙ୍କ ବାଡ଼ଗ୍ରାହୀ, ସମସ୍ତଙ୍କୁ ନିବେଦନ କରୁଛି, ଆଉ ଏପରି ଲଜ୍ଜାଜନକ ଜିନିଷକୁ ଲୋକଲୋଚନକୁ ଆଉ ଆପଣମାନେ ଆଣନ୍ତୁ ନାହିଁ। କାରଣ ବହୁ ବହୁ ଜିନିଷ ନେଇକି ଆଜି ଆମେ ସବୁ ମାନେ ପ୍ରଭୁଙ୍କ ସହିତ କଳିଯୁଗରେ ଆମେ ସବୁ ଖେଳ ଖେଳୁଛେ, ଏହା ଠିକ୍ ନୁହଁ। କେତେ ଦୂର ସତ୍ୟାସତ୍ୟ ତାକୁ ମଧ୍ୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁବେଳେ ଦେଖୁଛନ୍ତି। ନୀଳାଚଳ ନୀଳାକନ୍ଦରରେ ଏଇ ରଥ ଉପରେ ବସିକି ସେ ଦେଖୁଛନ୍ତି। ଆପଣମାନେ ଯେଉଁ ସବୁ କର୍ମ କରୁଛନ୍ତି, ସେ କର୍ମ ଆପଣଙ୍କ ପାଇଁ ଆଗାମୀ ଦିନରେ ଶୁଭଙ୍କର କସ୍ମିନ୍ କାଳେ ନୁହଁ। କାରଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଯେତେବେଳେ ମାନେ ଯେତେ ମଧ୍ୟ ରୋଜଗାର କରିଲେ ମଧ୍ୟ ଆପଣଙ୍କୁ କିଛି ଅର୍ଥ ସର୍ଟେଜ୍ ପଡ଼େ, ଚିନ୍ତା କରନ୍ତୁ। କିନ୍ତୁ ଆପଣମାନେ ଏଇ ଯେଉଁ ସବୁ କର୍ମ କରୁଛନ୍ତି, ପ୍ରଭୁଙ୍କର ଦେହର ଆରୋଗ୍ୟ କାମନା ପାଇଁ ମୋଦକ ଲଡ଼ୁ ସବୁ ତିଆରି ହେଇଥିଲା 270, କିଏ କହୁଛନ୍ତି 300, ତାହା ତ ମୁଁ ଜାଣିନାହିଁ ପ୍ରକୃତ କେତେ କ'ଣ ହେଇଛି। ଜଗୁନି ଦାସ ମହାପାତ୍ର ଯିଏ ହେଉଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଏବଂ ବଳଦେବଙ୍କର ବାଡ଼ଗ୍ରାହୀ, ସୁଭଦ୍ରା ମାଙ୍କ ବାଡ଼ଗ୍ରାହୀ, ସୁଦର୍ଶନଙ୍କ ବାଡ଼ଗ୍ରାହୀ, ସମସ୍ତେ ୟାକୁ ନିନ୍ଦା କରୁଛନ୍ତି, ଘୋର ନିନ୍ଦା କରୁଛନ୍ତି। ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ମହାପାତ୍ର ନା କ'ଣ ସାର୍, ସେ ମଧ୍ୟ ୟାକୁ ଘୋର ନିନ୍ଦା କରୁଛନ୍ତି ଏବଂ ପ୍ରକୃତ ସମସ୍ତେ ୟାକୁ ନିନ୍ଦା କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ କେବେ ଆସିବ ଏବଂ ଲୋକଲୋଚନକୁ ଆସିବ? ଯେଉଁ ବ୍ୟକ୍ତି ଜଣଙ୍କ ଏ କାର୍ଯ୍ୟ କରିଥିବେ, ମାନେ ଅମଣିଆ ଜିନିଷରୁ ପ୍ରଭୁଙ୍କୁ ନିବେଦନ କରାହେଇନି, ପ୍ରଭୁଙ୍କୁ ଆବେଦନ କରାହେଇନି, ତିଆରି ଜିନିଷରୁ ଯେଉଁମାନେ ଏମିତି ହାତ ସଫେଇ କରିଛନ୍ତି, ପ୍ରଭୁଙ୍କ ମାନେ ମୋଦକ ଔଷଧର ସାମଗ୍ରୀ ଉପରେ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ଉପରେ। ତାଙ୍କୁ ଜୀବନ କାଳ ପାଇଁ ଦେଉଳ ଭିତରୁ ତଡ଼ି ଦେବା ଦରକାର। ଏହା ମୁଁ ସମୀକ୍ଷା ହିସାବରେ, ସମୀକ୍ଷକ ହିସାବରେ ମୁଁ ମଧ୍ୟ ନିବେଦନ କରୁଛି ଶ୍ରୀକ୍ଷେତ୍ରର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଯେଉଁମାନେ ସେବକ ପ୍ରତ୍ୟାହାରୀ ପଡ଼ିଆହାରୀଠୁ ଆରମ୍ଭ କରିକି ଅଛନ୍ତି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ୟାଙ୍କ ଉପରେ ଯେଉଁ ବ୍ୟକ୍ତି ଜଣକ ଏହି ପ୍ରକାର କର୍ମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଚିରଦିନ ପାଇଁ ତାଙ୍କୁ ବାଛନ୍ଦ କରାଯାଉ ମନ୍ଦିର ଭିତରୁ। କାରଣ ଏହା ଏକ ଛୋଟିଆ ମୋଟିଆ ଜିନିଷ ନୁହଁ। ପ୍ରଭୁଙ୍କ ଶରୀର ଆରୋଗ୍ୟ କାମନା ପାଇଁ ଯେଉଁ ମୋଦକ ଲଡ଼ୁ ତିଆରି ହେଇଥିଲା ତାକୁ ତୁମେ ସବୁ ଚୋରି କରିଛ। ଶର୍ମ ନାହିଁ ତୁମକୁ, ଲଜ୍ଜା ନାହିଁ ତୁମକୁ, ଯେଉଁ ବ୍ୟକ୍ତି ହୁଅନ୍ତୁ। କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିଛି, ଆଜି ଏଇ ଯେଉଁ ସମୟରେ ଏ ବିଷୟରେ ଏତେ ତର୍ଜମା କରିବା ଭଲ କଥା ନୁହଁ। ଏହା ମଧ୍ୟ ଜଗନ୍ନାଥଙ୍କ ପାଇଁ। ସାରା ବିଶ୍ୱ ପାଇଁ, ଜଗତ ପାଇଁ, ବଳଦେବଙ୍କ ପାଇଁ, ମାତା ସୁଭଦ୍ରାଙ୍କ ପାଇଁ, ସୁଦର୍ଶନଙ୍କ ପାଇଁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ, ସାରା ବିଶ୍ୱ ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଆଜି ଆମର ମହାପ୍ରଭୁ ଆସନ୍ତାକାଲି ନେତ୍ର ଉତ୍ସବ, ତା ପରଦିନ ପ୍ରଭୁ ରଥାରୂଢ଼ ହେବେ ଏବଂ ପହଣ୍ଡିରେ ଆସିବେ। ଆମର ଗୋଟେ ପାରମ୍ପରିକତା ରୀତିନୀତି ହିସାବରେ ପ୍ରଭୁଙ୍କୁ ରଥାରୂଢ଼ କରାଯିବ, ତାଙ୍କୁ ସେଠାରୁ ପୁଣି ରଥରେ ନିଆଯିବ, ମାନେ ଜନ୍ମ କର୍ମସ୍ଥଳୀରୁ ଜନ୍ମସ୍ଥଳୀକୁ, ଜନ୍ମବେଦୀକୁ ସେ ଯିବେ। ସେଠାରେ ମଧ୍ୟ 9 ଦିନ ରହିବେ, ହେରା ପଞ୍ଚମୀ ହେବ, ପ୍ରଭୁ ମଧ୍ୟ ଫେରିବେ, ପୁଣି ବାହୁଡ଼ା ଯାତ୍ରା ହେବ, ସ୍ୱର୍ଣ୍ଣାଭିଷେକ ହେବ, ଅଧରପଣା ହେବ। ସବୁ ହେଇସାରିଲା ପରେ ପୁଣି ପ୍ରଭୁ ନିଜେ ବିଦ୍ୟମାନ କରିବେ ତାଙ୍କ ରତ୍ନ ସିଂହାସନରେ କର୍ମବେଦୀରେ। ତାପରେ ଏହା ଉପରେ ତର୍ଜମା କରିବା ସରକାରଙ୍କର ନିତାନ୍ତ ଆବଶ୍ୟକ। ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ତର୍ଜମା କରିବା ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଆବଶ୍ୟକ କରିବା, ମାନେ ୟାକୁ ଆଣିବା ଆବଶ୍ୟକ ଲୋକଲୋଚନକୁ। ଏବଂ ଯେଉଁମାନେ ଅଛନ୍ତି, ଜଗୁନି ଭାଇ ସେ ହେଉଛନ୍ତି ବହୁତ ଭଲ, ବହୁତ ଜଗନ୍ନାଥଙ୍କର ସେ ପ୍ରଥମ ଭକ୍ତ। ତେଣୁ ସେ ମଧ୍ୟ ପୁରୀର ଶ୍ରୀକ୍ଷେତ୍ରର ମଉଡ଼ମଣି ଯିଏ ରାଜା, ପ୍ରଥମ ସେବକ, ସେ ମଧ୍ୟ ଆ ଉପରେ ଟିକେ ମୁଣ୍ଡ ପୁରେଇବା ଦରକାର। ଏବଂ ଯିଏ ବଳଦେବଙ୍କର ଅଛନ୍ତି ବାଡ଼ଗ୍ରାହୀ, ଏବଂ ସୁଭଦ୍ରାଙ୍କର ଯିଏ ଅଛନ୍ତି ବାଡ଼ଗ୍ରାହୀ, ସୁଦର୍ଶନଙ୍କର ଯିଏ ଅଛନ୍ତି ବାଡ଼ଗ୍ରାହୀ, ଖୁଣ୍ଟିଆ ସେବକଙ୍କଠୁ ଆରମ୍ଭ କରିକି, ଭୋଇ ସେବକଙ୍କଠୁ ଆରମ୍ଭ କରିକି, ରଥ ମହାରଣା ସେବକଙ୍କଠୁ ଆରମ୍ଭ କରିକି, ପଣ୍ଡା ସେବକ, ପଡ଼ିହାରୀ ସେବକଙ୍କର ସମସ୍ତଙ୍କର ୟା ଉପରେ ସହଯୋଗ କାମନା ରହିବା ଦରକାର। ୟାକୁ ଏବେ ଟିକେ ମାନେ ଲୋକଲୋଚନକୁ ଆଣିଲେ ଆମର ବ୍ୟାଘାତ ଘଟିପାରେ ଜଗନ୍ନାଥଙ୍କ ରଥଯାତ୍ରାରେ, ଲୋକଙ୍କର ଭକ୍ତଙ୍କର ମନୋଭାବ ମଧ୍ୟ ଟିକେ ଛୋଟ ହୋଇଯାଇପାରେ। ତେଣୁ ଆଗାମୀ ଦିନରେ ୟାକୁ ସବୁ ଏବେ ବନ୍ଦ କରନ୍ତୁ। ବନ୍ଦ କରିକି ସମସ୍ତ ମିଡ଼ିଆ ଭାଇମାନଙ୍କୁ କହୁଛି, ହାତ ଯୋଡ଼ି କହୁଛି, ସମସ୍ତେ ୟାକୁ ଆଉ ଲୋକଲୋଚନକୁ ଏତେ ଆଣନ୍ତୁ ନାହିଁ। ଆଣିବେ, ଏହା ପାଇଁ ତର୍ଜମା ହେବ, ସ୍ୱତନ୍ତ୍ର କମିଟି ବସିବ, ସ୍ୱତନ୍ତ୍ର ୟା ପାଇଁ ଚିନ୍ତା କରିବେ। ସରକାରଙ୍କଠୁ ଆରମ୍ଭ କରିକି, ସମସ୍ତ ସେବାୟତଙ୍କଠୁ ଆରମ୍ଭ କରିକି, ସମସ୍ତ ଭକ୍ତମାନଙ୍କଠୁ ଆରମ୍ଭ କରିକି ୟା ଉପରେ ଜଣେ ଜଜ୍ଙ୍କୁ ମଧ୍ୟ ଦିଆଯିବ। ପ୍ରକୃତ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସିସିଟିଭିରେ ଯାହା କଏଦ ହେବ, ସିସିଟିଭିରେ ଯିଏ ପ୍ରକୃତ ଦୋଷୀ ସାବ୍ୟସ୍ତ ହେବ, ତା ଉପରେ ସରକାର ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯାହାକି ସେ ଜୀବନ କାଳ ପାଇଁ ମନ୍ଦିରରୁ ବାଛନ୍ଦ ରହିବ। ଏଭଳି ଚୋର ପ୍ରକୃତିର ଲୋକଙ୍କୁ, ଏଭଳି ଯେ ଭଗବାନଙ୍କର ଔଷଧରେ ମାନେ ଏଇ ଯେଉଁ ସବୁ ଅବିଚାର କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏତିକି ମୋର ନିବେଦନ। ଆଜି ପାଇଁ ମୁଁ ଏଇ କଥା ଉପରେ କହୁଛି, ଆପଣମାନେ ନିଶ୍ଚୟ ୟାକୁ ଟିକେ ମାନିବେ। ଏବଂ ଆମର ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ମହାମିଳନ ଅଛି, ପ୍ରଭୁ ରଥାରୂଢ଼ ହେବେ, ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କ ସହିତ ସିଏ ଆଖିରେ ଆଖି ମିଶାଇବେ, ରଥରେ ବୁଲିବେ, ଭକ୍ତମାନେ ରଥ ଟାଣିବେ। ସେଥିପାଇଁ ଆପଣମାନେ ସମସ୍ତେ ସଜାଗ ହେବା ଦରକାର। ୟାକୁ ଏବେ ଟିକେ ଆପଣ ଏଇ ଜିନିଷ ଉପରୁ ଟିକେ ନିବୃତ୍ତ ରହିବା ଦରକାର। ପ୍ରକୃତ ଏହା ଏକ ବଡ଼ ଅସତ୍ୟ ଜିନିଷ ହେଇଛି। ସତ୍ୟ ଯୁଗ ପ୍ରକୃତ ଆସିଲାଣି। ସେଇଭଳି ପାପୀମାନଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଂହାରଣ କରିବେ, ସେ ସମୟ ମଧ୍ୟ ହେଇଗଲାଣି। ତେଣୁ ଆକୁ ଟିକେ ମାନେ ଯେଉଁ ଆମର ଯିଏ ଅଛନ୍ତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଜଣେ IAS ବାବୁ ଅଛନ୍ତି, ସେ ମଧ୍ୟ ଠିକ୍ କଥାଟିକୁ କହିଛନ୍ତି। ଏବେ ଆମେ କାର୍ଯ୍ୟରେ ନିୟୋଜିତ ରହିବା, ପ୍ରଭୁଙ୍କ ଯାତ୍ରାକୁ ସୁଫଳ କରିବା। ତାପରେ ଏଇ ଯେଉଁ ମାନେ ଚୋର ବ୍ୟକ୍ତିଟିକୁ ନିଶ୍ଚୟ ଆମେ ଧରିବା। ହଉ, ରହିଲି ନିଜସ୍ୱ ସମୀକ୍ଷକ। ଆକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ଦେଶର ଗୋଟିଏ କଥା ଆଉ ବହୁତ ବଡ଼ କଥା, ଯେହେତୁ ଅମଣିଆକୁ ଏମାନେ ପ୍ରଭୁଙ୍କ ମୁହଁରୁ ମୋଦକ ଛଡ଼େଇ ଆଣିଛନ୍ତି। ଛି, ଏଇ ପ୍ରକାର ସବୁ କ'ଣ କାର୍ଯ୍ୟ ଆପଣମାନେ କରିବେ? ପ୍ରଭୁ ଆପଣଙ୍କୁ ଜଗତର ନାଥ ଜଗନ୍ନାଥ ଏଇଆ ବୁଦ୍ଧି ଦେଇଛନ୍ତି। ଧିକ ଧିକ ସେ ସେବା କରିବା, ଧିକ ସେ ଚୋରିର ନୀତି, କିନ୍ତୁ ହବ। ହଉ, ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।